ଆଜି ଆଜି ମୁଁ କରିବି ମଉରାଳି ମାଛ। ମଉରାଳି ମାଛ ନେଇଛି 250 ଗ୍ରାମ। ତାପରେ ସୋରିଷ ବଟା, ସୋରିଷ, ପୋସ୍ତ ଆଉ କଞ୍ଚା ଲଙ୍କା, ରସୁଣ ବଟା। ତାପରେ ଟମାଟୋ କାଟିକି ରଖିଛି, ଧନିଆ ପତ୍ର, ଟିକେ କଞ୍ଚା ଆମ୍ବ। ଅବିକା ଖରା ଦିନ, ଟିକେ କଞ୍ଚା ଆମ୍ବ ଟିକେ ପକେଇଲେ ବି ବହୁତ ସ୍ୱାଦିଷ୍ଟ ହେବ। ପିଆଜ ଛୋଟ ଛୋଟ କଟା ହେଇ ରଖାହେଇଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ମଉରାଳି ମାଛ ସୋରିଷ ବଟା ଝାଲ। ପ୍ରଥମେ ସୋରିଷ ତେଲ ପକେଇଦେଲି। ତାପରେ ଦେବି କଳା ଜିରା। କଳା ଜିରା, ଦୁଇ ଚାରୋଟି କଞ୍ଚା ଲଙ୍କା। ତାପରେ ଦବା ପିଆଜ। ତାପରେ ମାଛକୁ ପକେଇଦେବି। ମାଛ ଗୁଡ଼ିକ ଭାଜିବିନି, ଫ୍ରେଶ୍ ମାଛ ଅଛି। ମଉରାଳି ମାଛକୁ ସେମିତି ଟିକେ କଞ୍ଚା ଷ୍ଟାଇଲରେ କଲେ ପୁରା ଭଜା ହେବନି, ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ପକେଇବା ଟମାଟୋ। ତାପରେ ଆବଶ୍ୟକ ଅନୁସାରେ ଲୁଣ। ତାପରେ କାଶ୍ମୀରୀ ଚିଲି ପାଉଡର 2 ଚାମଚ। ହଳଦୀ ତ ମାଛରେ ଗୋଳା ହେଇଥିଲା। ତାପରେ ଆମେ ଦେଇଦେବା ବଟା ହୋଇଥିବା ମସଲା। ମସଲାକୁ ଦେଇଦେଲି। ତାପରେ ଟିକେ ମସଲାକୁ ଟିକେ ଧୋଇକି ପାଣି ଦେବି। ବେଶୀ ପାଣି ଦେବେନି, ଟିକେ ପାଣି ଦେବେ, କାରଣ ଜୁକିଜୁକିଆ ହେଇକିରି ମଉରାଳି ମାଛ ଝାଲ। ତାପରେ କାଟିକି ରଖିଥିବା ଆମ୍ବକୁ ଟିକେ ପକେଇଦେବି। ଆମ୍ବର ବାସ୍ନାଟା ବହୁତ ସ୍ୱାଦ ବଢ଼େଇବ। ଆଉ ଏବେ କିଛି ଧନିଆ ପତ୍ର କଟା ଦେଇଦେବି। ତାପରେ ହେଇଗଲା ପରେ ଆଉ 15 ମିନିଟ୍ ସିମ୍ରେ ବସେଇଦେବେ। 15-20 ମିନିଟ୍ ହେଇଗଲା ପରେ ଆଉ ଟିକେ ଧନିଆ ପତ୍ର ଦେଇକି ତାକୁ ତରକାରୀକୁ ଶେଷ କରିବା।